ପ୍ରତ୍ୟେକ ପିଲା ପାଠ ପଢ଼ିବେ। ପାଠାଗାର ଦ୍ୱାରା ଗଢ଼ାଇବ ଏକ ସୁସ୍ଥ ସମାଜ। ଏଭଳି କିଛି ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ଆମ ପାଠାଗାର, ଯାହାର ଟ୍ୟାଗଲାଇନ୍ ରହିଛି ବହି ନୁହେଁ ବନ୍ଧୁଟିଏ। ଭୁବନେଶ୍ୱରର ଏକ ଘରୋଇ ହୋଟେଲ ପରିସରରେ ଏକ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରାଯାଇଛି। ଓଡ଼ିଶାରେ ପାଠାଗାର ଆନ୍ଦୋଳନକୁ ପୁନଃ ଉଜ୍ଜୀବିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଅଭିନେତ୍ରୀ ଓ ସମାଜସେବୀ ବର୍ଷା ପ୍ରିୟଦର୍ଶିନୀ। ଆରମ୍ଭ କଲେ ଆମ ପାଠାଗାର ଅଭିଯାନ। ଅସହାୟ ଓ ଗରିବ ପିଲାଙ୍କୁ ପାଠ ପଢ଼ିବାରେ ସହଯୋଗ କରିବା ପାଇଁ ବର୍ଷା ଆରମ୍ଭ କରିଛନ୍ତି ଏହି ଅଭିଯାନ। ଓଡ଼ିଶାରେ ପାଠାଗାର ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ସ୍ୱର୍ଗତ ଦାଶରଥୀ ପଟ୍ଟନାୟକ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କିପରି ପ୍ରତ୍ୟେକ ପିଲାଙ୍କ ପାଖରେ ପାଠାଗାରରେ ପଢ଼ିବାର ସୁବିଧା ଯୋଗାଇ ଦିଆଯାଇପାରିବ ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି ବର୍ଷା। ପ୍ରତ୍ୟେକ ପିଲା ଶିକ୍ଷିତ ହେବା ଉଚିତ। ଏ ଦେଶ ସମାଜ ଗଠନ ପାଇଁ ଶିକ୍ଷାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଇଥିପାଇଁ ଇଚ୍ଛା ଥିଲା କି ପ୍ରତ୍ୟେକ ପିଲା କେମିତି ଏଜୁକେସନ୍ଠୁ ଦୂରେଇ ନ ଯାଆନ୍ତୁ କି ଏଜୁକେସନ୍ର ଅଭାବ ତାଙ୍କ ଭିତରେ ନଥାଉ। ସେଥିପାଇଁ ସମ୍ମାନିତ ସବୁବେଳେ ଚେଷ୍ଟା କରିଥିଲା, ଗୋଟେ ପ୍ରୟାସ ଜାରି ରଖିଥିଲା କି କେଉଁ ନା କେଉଁ ଉପାୟରେ କେମିତି ପିଲାଙ୍କ ପାଖରେ ବହି ପିଲା ପାଇପାରିବେ, ପାଠ ପଢ଼ିପାରିବେ। ତ ଏଇ ଯେଉଁ ସ୍ୱପ୍ନଟା ଆମର ଥିଲା ଦାସିଆ ଆଚା, ଯିଏକି ଆମର ପ୍ରେରଣା, ଆମେ ତାଙ୍କୁ ତାଙ୍କ ଫୁଟଷ୍ଟେପ୍କୁ ଫଲୋ କରିଛୁ। ଆମେ ଚାହୁଁଛୁ କି କେମିତି ପାଠାଗାର ପ୍ରତ୍ୟେକଟି ଜିଲ୍ଲାରେ ହେଇପାରୁ, ପିଲାମାନେ ପାଠ ପଢ଼ିପାରନ୍ତୁ, ପାଠର ମାନେ ଅଭାବଠୁ ଦୂରେଇକି ରୁହନ୍ତୁ, ବହି ପଢ଼ନ୍ତୁ, ଜ୍ଞାନ ଆହରଣ କରନ୍ତୁ। ଆପଣଙ୍କୁ ନେଟ୍ରୁ କେତେ କଥା ଆପଣ ପାଇବେ ବେଦ ସମ୍ପର୍କରେ, ଆପଣ ଜାଣିବାକୁ ଚାହିଁବେ ବେଦ ବହିକି ପଢ଼ିଲେ ତାକୁ ଯେମିତି ଜାଣିବେ ଆପଣ, ବେଦ ସମ୍ପର୍କରେ ପାଞ୍ଚ କଥା ଯେଉଁ ଲେଖା ହେଇଛି ସେଥି ଯଥେଷ୍ଟ ନୁହେଁ। ତେଣୁ ଜ୍ଞାନ ପାଇଁ ଏଇଟା ଗୋଟେ ଦୁଆର ଫିଟେଇ ଦେଲା ଭଳିଆ କଥା, ଦୁଆର ଫିଟେଇ ଦେଲେ ଘରେ ପ୍ରବେଶ କଲା ଭଳି ହେଲା ନାହିଁ। ତେଣୁ ବହିଟିଏ ପଢ଼ିଲେ ମଣିଷ ତା ମଞ୍ଚ ଭିତରକୁ ଯାଏ, କିନ୍ତୁ ଆମର ଇଣ୍ଟରନେଟ୍ରେ କ'ଣ ହେଉଛି ବା ଗୁଗୁଲରେ ଆପଣ ଗୁଗୁଲ ସର୍ଚ୍ଚରେ ଯାହା ଦେଖିବେ, ତାପରେ ଅନେକ ସମୟରେ ମଧ୍ୟ କାରଣ ଇଣ୍ଟରନେଟ୍ ବା କମ୍ପ୍ୟୁଟର କ'ଣ କରୁଛି ସେ, ଆମେ ଯାହା ପ୍ରୋଗ୍ରାମିଂ କରିବା ସେ ତାକୁ ରଖିବ। ଆମେ ଯଦି ଭୁଲ କଥାଟିକୁ ପ୍ରୋଗ୍ରାମିଂ କଲେ, ଭୁଲ ଇନଫର୍ମେସନ୍ ଦେଲେ, ବହୁତ ଭୁଲ ଇନଫର୍ମେସନ୍ ବି ଅଛି ସେମିତି। ତେଣୁ ବହି ଭୁଲ କହିବ ନାହିଁ, କାରଣ ବହିରେ ଯାହା ଲେଖା ହେଇଛି ସେ ଆଗରୁ ସମସ୍ତଙ୍କ ଦ୍ୱାରା ନଜରକୁ ଆସିଛି, ଯଦି ଭୁଲ ଅଛି ତାକୁ ତାର ସଂଶୋଧନ ହେଇଥିବ। ଶିଶୁର ବୌଦ୍ଧିକ ବିକାଶ ଲାଗି ଆଜିର ଇଣ୍ଟରନେଟ୍ ଯୁଗରେ ମଧ୍ୟ ବହିର ଆବଶ୍ୟକତା ରହିଛି। ବହିରୁ କେବଳ ଶିଶୁକୁ ଶିକ୍ଷା ନୁହେଁ, ସୁମଣିଷ ହୋଇ ସମାଜରେ ପ୍ରତିଷ୍ଠା ଲାଭ କରିବାର ବାଟ ଫିଟିଥାଏ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଷ୍ଠିତ ଲେଖକ ଦାସ ବେହେନୁର ଏହା କହିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଲାଇବ୍ରେରୀ କରାଯିବ ଏବଂ ଏହି ଲାଇବ୍ରେରୀ ନିମନ୍ତେ ବିଭିନ୍ନ ସ୍ଥାନରୁ ପୁସ୍ତକଗୁଡ଼ିକ ସଂଗ୍ରହ କରାଯିବ। ଏହାଦ୍ୱାରା ପଢ଼ିବାକୁ ଇଚ୍ଛା ରଖିଥିବା ବ୍ୟକ୍ତି ପଢ଼ିବାରୁ ବଞ୍ଚିତ ଯେପରି ନ ହୁଅନ୍ତି ବୋଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ଏହାସହ ଯିଏ ବି ଚାହିଁବ ସଂସ୍ଥାର ନମ୍ବରରେ ଯୋଗାଯୋଗ କରି ବହି ମଧ୍ୟ ଦାନ କରିପାରିବେ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।